ଆଲୁ କୁଲଚା ଆଉ ଛୋଲେ। ମୁଁ ସିଓର ଯେ ଏଇ ରେସିପିଟା ପ୍ରାୟ ସମସ୍ତଙ୍କର ପସନ୍ଦ ହେଇଥିବ। ଆଳୁ କୁଲଚା ସାଙ୍ଗକୁ ଗରମ ଗରମ ଛୋଲେ, ସେ ପୁଣି ଷ୍ଟ୍ରିଟ୍ ଷ୍ଟାଇଲରେ ଯଦି ଦିଆଯିବ, ଆପଣଙ୍କୁ କାହାକୁ ପସନ୍ଦ ନ ଆସିବ ଯେ? ଚାଲନ୍ତୁ, ପ୍ରଥମେ ଛୋଲେର ରେସିପିଟା ବତାଉଛି। ମୁଁ ଓଭରନାଇଟ୍ ଛୋଲେକୁ ଭିଜେଇକି ରଖିଥିଲି। ତାକୁ ଲୁଣ ହଳଦୀ ପକାଇ ଦୁଇଟା ସିଟି ମାରି ସାରିଲା ପରେ ମସଲା ପାଇଁ ଅଦା, ରସୁଣ ଆଉ ସିଝା ଛୋଲେ ବି ଟିକେ ପକାଇଥିଲି, କାରଣ ମସଲାର ଟେଷ୍ଟ ପୁରା ଦୁଇ ଗୁଣା କରେ। ଆଉ ସେଥିରେ ଜିରା ପକାଇ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତେଲ ଗରମ କରି ଗୋଟା ମସଲା ସବୁ ପକାଇ ଆଉ କଟା ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ମସଲା ପକାଇ, ସେଥିରେ ବେସିକ୍ ମସଲା ସବୁ ପକାଇ ଟିକେ କଷି ଟମାଟୋ ପେଷ୍ଟ ପକାଇ 2 ମିନିଟ୍ କଭର କରିଦେଲି। ଦେଖ, ମସଲାରୁ ତେଲ ଅଲଗା ହେଇସାରିଲା ପରେ ଛୋଲେ ମସଲା ଆଉ ଛୋଲେକୁ ପକାଇ ଟିକେ 2 ମିନିଟ୍ ଭଲସେ କଷି ସାରିଲା ପରେ ଛୋଲେ ସିଝାର ପାଣିକୁ ପକାଇ ଟିକେ ବଢ଼ିଆ ସେ ଫୁଟି ସାରିଲା ପରେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ତଡ଼କା ବାଲା ଛୁଙ୍କଟେ ଦେଇ ଦେଇଥିଲି। ଆଉ ମୋର ରେଡ଼ି ହେଇଯାଇଥିଲା ଗରମ ଗରମ କୁଲଚା ସାଙ୍ଗକୁ ଛୋଲେ। ଆଉ ଇଏ ଖାଇକି କହୁଛନ୍ତି, ସତରେ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ବନିଛି।